ভয়ঙ্কর এ মহামারী করোনা সারা পୃଥିକୁ ଦେଉଅଛି ଯାତନା। ତୁମ ପାଦରେ ଶରଣ ହେ ନିରଞ୍ଜନ, କରୁଣା କରନ୍ତୁ ଚାଲି ଯାଉ କରୋନା। 196 ଦେଶ କଲାଣି ସେ ପ୍ରବେଶ, ଭୟଙ୍କର ରୂପରେ ମୋଡ଼ୁଅଛି ତା ନିଶ। ତା ପାଇଁ ବାହାର ହୋଇନି ମେଡ଼ିସିନ, ଭୟଙ୍କର ଏ ମହାମାରୀ କରୋନା। ଚହଲ ପଡ଼ିଯାଇଛି ସାରା ଜଗତ, ଉଦ୍ଧାର କର ପ୍ରଭୁ ହେ ଜଗତନାଥ। ତୁମେ ପରା ଠାକୁର ଜଗତର ଈଶ୍ୱର, ଏ କରୋନା ଦାଉରୁ ମଣିଷ ରକ୍ଷା କର। ନହେଲେ ସଂସାର କରିବ ଜନଶୂନ୍ୟ, ଭୟଙ୍କର ଏ ମହାମାରୀ କରୋନା। ରାଜ୍ୟ କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ, କରୋନା ରୋକି ପାରିବା ହେଲେ ସଚେତ। ମାନି ଚଳିବା ଭାଇ ସାମାଜିକ ଦୂରତା, ବାରମ୍ବାର ସାବୁନ ହାତ ଧୋଇବା କଥା। ରୋଗ ପାଇଁ ଦେଶକୁ କଲେ ଲକଡାଉନ, ଭୟଙ୍କର ଏ ମହାମାରୀ କରୋନା। ଗହଳି କରିବା ନାହିଁ ଗାଁ ଗାଁରେ, ମିଶିବାନି ବିଦେଶୀ ଫେରନ୍ତା ସାଙ୍ଗରେ। ଜର କାଶ ସରଦି ଚେକ୍ କର ଜଲଦି, ଛିଙ୍କିଲେ ଟିସୁ ଦିଅ ମୁହଁରେ ମାସ୍କ ପିନ୍ଧି। ଦେଶବାସୀ ମାନି ଚଳିବା ଦେଶ ନିୟମ, ଭୟଙ୍କର ଏ ମହାମାରୀ କରୋନା। ସଚେତନ ହୁଅ ସମସ୍ତ ପରିବାର, ଦେଶବାସୀଙ୍କୁ ମୋର କୋଟିଏ ଜୁହାର। ସଚେତନ ହୁଅ ସମସ୍ତ ପରିବାର, ଦେଶବାସୀଙ୍କୁ ମୋର କୋଟିଏ ଜୁହାର। ରୋଗ ଜୀବ ପଲାଇ ସୁସ୍ଥ ରହିବା ଭାଇ, କରୋନା ଭୂତାଣୁକୁ କେହି ଡରିବା ନାହିଁ। ଚଉବନ ପ୍ରଭୁ ପାଦେ କରୁଛି କାମନା, ଭୟଙ୍କର ଏ ମହାମାରୀ କରୋନା। ଭୟଙ୍କର ଏ ମହାମାରୀ କରୋନା, ସାରା ପୃଥିକୁ ଦେଉଅଛି ଯାତନା।